ଆଜି ଆମେ ଘରେ ତିଆରି କରିବା ମାର୍କେଟ ପରି ମସଲା ଦୋସା। ଥରେ ମୋ ପ୍ରୋସେସ୍ରେ ଏମିତି ମସଲା ଦୋସା ତିଆରି କରନ୍ତୁ, ଦେଖିବେ ଆପଣ ମାର୍କେଟରୁ ମସଲା ଦୋସା କିଣି ଖାଇବା ଭୁଲିଯିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦୋସା ବେଟର ପାଇଁ ମୁଁ ଏଠି 2 ଗିନା ଚାଉଳ ନେଇଛି, ଅରୁଆ ଚାଉଳ ନେଇଛି, ତା ସହିତ 1 ଗିନା ବିରି ନେଇଛି। ତାକୁ ଭଲ ଭାବେ ଧୋଇକି 4ରୁ 5 ଘଣ୍ଟା ଯାଏ ବତୁରିବା ପାଇଁ ଛାଡ଼ି ଦେଇଛି। ବିରି ଚାଉଳ ଭଲ ଭାବେ ବତୁରି ଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଆଡ଼୍ କରିବା ଭିଜା ହୋଇଥିବା ବିରି ଆଉ ଚାଉଳ, ତା ସହିତ ଦେଇଦେବା ଅଳ୍ପ ଟିକେ ପାଣି। ଏବେ ତାକୁ ଆମେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ସରିଲା ପରେ ତାକୁ ରେଷ୍ଟରେ 4ରୁ 5 ଘଣ୍ଟା ପାଖାପାଖି ରଖିଦେବା। ଏବେ ଆମେ ଦୋସା ପାଇଁ ସମ୍ବର ରେଡ଼ି କରିବା। ସମ୍ବର ପାଇଁ ମୁଁ ଏଠି ନେଇଛି କିଛି ଭେଣ୍ଡି, ତା ସହିତ କିଛି ଝୁଡ଼ଙ୍ଗ, କିଛି ବୋଇତାଳୁ, ଆଳୁ ଆଉ ଗୋଟେ ବାଇଗଣ ଆଉ ଅଧା ଗିନା ପାଖାପାଖି ହରଡ଼ ଡାଲି। ସବୁଯାକ ପରିବାକୁ ଧୋଇକି ଭଲ ଭାବେ ମୁଁ କାଟି ନେଇଛି। ଏବେ ଗୋଟେ ପ୍ରେସର କୁକରରେ ସବୁଯାକ ପରିବାକୁ ଦେଇଦେବା, ତା ସହିତ ହରଡ଼ ଡାଲିକୁ ମଧ୍ୟ ଧୋଇକି ଦେଇଦେବା। ସେଥିରେ ଆଡ଼୍ କରିବା ଆବଶ୍ୟକ ଅନୁଯାୟୀ ପାଣି, ଲୁଣ ଆଉ ହଳଦୀ। ଏସବୁକୁ ପ୍ରେସରରେ 3ରୁ 4ଟା ସିଟି ଦେବା ଯାଏ ବସାଇବା। 3ରୁ 4ଟା ସିଟି ଦେଇ ସାରିଲା ପରେ ସେକୁ ଖୋଲିକି ତା ଦେହରେ ଆମେ ଆଡ଼୍ କରିବା ତେନ୍ତୁଳି ଖଟା। ତେନ୍ତୁଳି ଖଟାକୁ ଦେଇକି ତାକୁ ଭଲ ଭାବେ ତା ସହିତ ମିଶାଇ ନେବା। ସମ୍ବର ଛୁଙ୍କ ପାଇଁ ଏବେ କଡ଼େଇରେ ମୁଁ ନେଇଯାଇଛି ସୋରିଷ ତେଲ। ସେଥିରେ ଆଡ଼୍ କରିଛି ଗୋଟା ସୋରିଷ, ଗୋଟା ଶୁଖିଲା ଲଙ୍କା, କଟା ହେଇଥିବା ରସୁଣ ଆଉ ତା ଦେହରେ ମୁଁ ଆଡ଼୍ କରିଛି କିଛି ଭୃସଙ୍ଗା ପତ୍ର। ଏସବୁ ଭଲ ଭାବେ ଫୁଟିଗଲା ପରେ ସବୁଯାକ ଛୁଙ୍କକୁ ଆଣିକି ଆମେ ଏବେ ସମ୍ବରରେ ଦେଇଦେବା। ଏବେ ଆମର ଦୋସା ପାଇଁ ସମ୍ବର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଦୋସା ପାଇଁ ଆଳୁ ମସଲାଟି ରେଡ଼ି କରିବା। ଆଳୁ ମସଲା ପାଇଁ ମୁଁ ଏଠି ଆଳୁକୁ ଫାଷ୍ଟ ସିଝେଇକି ନେଇଯାଇଛି, ଚୋପା ମଧ୍ୟ ତା'ର ଛଡ଼େଇ ଦେଇଛି। ଏବେ ଆଳୁକୁ ମୁଁ ମେସର ସାହାଯ୍ୟରେ ଚକଡ଼ି ଦେଉଛି। ଆଳୁ ଚକଟା ଚକଟି ସରିଲା ପରେ ଏବେ ଆଳୁ ମସଲାଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଢ଼େଇରେ ତେଲ ନେଇଯାଇଛି। ସେଥିରେ ଆଡ଼୍ କରିଛି ଅଳ୍ପ ଟିକେ ଜିରା, କଟା ହେଇଥିବା ପିଆଜ। ପିଆଜ ଭଲ ଭାବେ ଭାଜି ହେଲା ପରେ ସେଥିରେ ଆଡ଼୍ କରିବା କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ କରି ପାଉଡ଼ର ଆଉ ତା ସହିତ ଆଡ଼୍ କରିଥିବା ଭଜା ହୋଇଥିବା ବାଦାମ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ଭଲ ଭାବେ ମିକ୍ସ କରିନେବେ। ଗୋଟେ ମିନିଟ୍ ପାଖାପାଖି ଭାଜି ନେବେ। ମସଲା ସବୁ ରେଡ଼ି ହେଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଚକଟିକି ରଖିଥିବା ଆଳୁକୁ। ଆଳୁକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ଦୋସା ପାଇଁ ମୋର ଏଠି ଆଳୁ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଦୋସା ବନେଇବା। ବିରି ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି 4-5 ଘଣ୍ଟା ପାଇଁ ରେଷ୍ଟରେ ରଖିଥିଲି, ଏବେ ସେ ଭଲ ଭାବେ ପୁରା ଫୁଲି ଯାଇଛି। ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ମିଶାଇ ନେଉଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ତାକୁ ଆଉଥରେ ଭଲ ଭାବରେ ପୁରା ମିକ୍ସ କରିନେବେ। ଏବେ ମୋର ଦୋସା ବେଟର ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ରେ ତାୱା ବସାଇ ନେବା। ତାୱାଟି ଗରମ ହେଲା ପରେ ସେଥିରେ ଆଡ଼୍ କରିଦେବା ଅଳ୍ପ ଟିକେ ତେଲ। ତାକୁ ଗୋଟେ କପଡ଼ା ସାହାଯ୍ୟରେ ଭଲ ଭାବେ ପୋଛି ନେବା। ପୋଛି ସାରିଲା ପରେ ତାପରେ 2 ଚାମଚ ଦୋସା ବେଟର ନେବା। ତାକୁ ତାୱାରେ ପକାଇକି ଭଲ ଭାବେ ପତଳା କରିକି ଦୋସା ପିଠାଟି ରେଡ଼ି କରିବା। କିଛି ସେକେଣ୍ଡ ଗଲା ପରେ ସେଥିରେ ଆମେ ଅଳ୍ପ ଟିକେ ଟିକେ ତେଲ ଚାରିଆଡ଼େ ପକାଇଦେବା। ପକାଇ ସାରିଲା ପରେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦୋସା ପିଠାଟାକୁ ରେଡ଼ି କରିବେ। ଦେଖିବେ, କିଛି ସମୟ ପରେ ସାଇଡ଼ରୁ ଆପେ ଆପେ ଛାଡ଼ିଯିବ ଦୋସାଟି। ଦେଖିପାରୁଥିବେ ଭିଡ଼ିଓରେ, ମୋର ମଧ୍ୟ ସାଇଡ଼ରୁ ଦୋସାଟା ଭଲ ଭାବେ ଛାଡ଼ିଗଲାଣି। ଏବେ ମୁଁ ସେଥିରେ ଆଳୁ ମସଲାକୁ ଦେଇଦେଇକି ଚାରିଆଡ଼େ ତାକୁ ଚାମଚ ସାହାଯ୍ୟରେ ଲଗାଇଦେବି। ତାପରେ ସେଥିରେ ମୁଁ ପକାଇଦେବି କିଛି କୁରିକି ରଖିଥିବା ଗାଜର ଆଉ ବିଟ୍। ଆପଣ ଚାହିଁଲେ ସେଥିରେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ଏବେ ମୋର ଦୋସାଟି ରେଡ଼ି ହେଇଛି। ଘରେ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓ।